भजन ताई गुरु राधे श्याम जप हरे कृष्ण हरे राम भजन ताई गुरु राधे श्याम जप हरे कृष्ण हरे राम भजन ताई गुरु राधे श्याम जप हरे कृष्ण हरे राम भजन ताई गुरु राधे श्याम जप हरे कृष्ण हरे राम ରାତି ପାଇଗଲା, ସକାଳ ସହିତ ଆପଣ ଦେଖନ୍ତୁ ଅନ୍ଧକାର ଦୂରେଇ ଗଲା। ଆମ ଜୀବନରେ ଯେତେବେଳେ ଆମେ ସେଇ ପ୍ରଭୁଙ୍କର ନାମ ଗାଇବା, ନାମକୁ ସମସ୍ତେ ପ୍ରଧାନ ଜିତିନି। ଆପଣ ଦେଖନ୍ତୁ ଯେତେ ମହାପୁରୁଷ ମାନେ ଆସିଛନ୍ତି, ଯେତେ ଗୁରୁମାନେ ଆସିଛନ୍ତି, ସମସ୍ତେ ନାମକୁ ପ୍ରଧାନ ଦେଇଛନ୍ତି। ନା ନାମ ପରମ ବ୍ରହ୍ମ, ନାମ ଯେତେ ତୁମେ ଉଚ୍ଚାରଣ କରିବ, କେହି ଜାଣିବା ଦରକାର ନାହିଁ, ମନେ ମନେ ବସିକି ତୁମେ ନାମ କର, ଦେଖିବ ମନ ଦୁଃଖ ରହିଛି ଟିକେ ନାମ କରିଦିଅ। ଘରେ ଆପଣଙ୍କର କୌଣସି ବିଘ୍ନ ଘଟୁଛି, ଘରେ ଟିକେ ନାମ କର, ପ୍ରଭୁଙ୍କର ନାମ ଭାଗବତ ପଢ଼ିକି ତାଙ୍କ ନାମ କର, ପ୍ରଭୁଙ୍କର ଗୁଣଗାନ କର। ଭାଗବତ କହୁଛନ୍ତି ଆମେ ଯାହା ଶ୍ରବଣ କରୁଥିଲେ ଗତ ଅଧ୍ୟାୟରେ, ଅସୁରମାନେ ସମସ୍ତେ ଯାଇଛନ୍ତି, ଅସୁରମାନେ ବର୍ତ୍ତମାନ ମନ ଭିତରେ ତାଙ୍କ ଭିତରେ ବି ଚିନ୍ତନ ଆସିଲାଣି ଯେ ଦେବତାମାନେ କ'ଣ ଆମ ପାଇଁ ଚିନ୍ତନ କରୁଛନ୍ତି। ଦେବତାମାନେ ମଧ୍ୟ ନିରୁପାୟ ହେଇକି ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା ଶିବଙ୍କ ପାଖକୁ ଗଲେ, ବ୍ରହ୍ମା ଶିବ ଦେବତାମାନେ ଯାଇକି ପ୍ରଭୁ ନାରାୟଣଙ୍କ ପାଖରେ ପହଞ୍ଚିଲେ। ସେଇ ଅନନ୍ତ ଯୋଗେଶ୍ୱର ଭଗବାନ କହୁଛନ୍ତି ଯେ ତୁମେ ଯେନ ତେନ ପ୍ରକାରେ ନ, ତୁମେ ଯାହା ସିଏ ମାଗୁଛନ୍ତି ସମସ୍ତ ପ୍ରଲୋଭନ ଦେଖାଇକି ତୁମେ ଆମର କାର୍ଯ୍ୟକୁ ତୁମେ ସିଦ୍ଧି କର। ମାନବ ସମାଜର କଲ୍ୟାଣ ପାଇଁ ଆମ କାର୍ଯ୍ୟକୁ ସିଦ୍ଧି କରିବା ଦରକାର। ଆଉ ତୁମେ ସେ ରାକ୍ଷସମାନଙ୍କୁ ହରେଇ ପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁମେ ସମୁଦ୍ର ମନ୍ଥନ ନ କରିଛ। ଆଉ ସମୁଦ୍ର ମନ୍ଥନ କରିବା ପାଇଁ ହେଲେ ଦେବତାଙ୍କର ରାକ୍ଷସଙ୍କର ଆବଶ୍ୟକତା ରହିଛି। ଦେବତାମାନେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ତାହେଲେ ଆମେ ଏଇସବୁ କାର୍ଯ୍ୟ କଲେ ସମ୍ଭବ ହେଇପାରିବ? ତାହେଲେ ହଁ, ଅହିମୂଷିକ କରି ସିନ୍ଧି, ଅହିମୂଷିକ କରି ସନ୍ଧି, ଇଏ ସନ୍ଧି କରିବା ପରେ ଯେମନ୍ତେ ଆତ୍ମ କାର୍ଯ୍ୟ ସାଧି, ଇଏ ମୂଷା ସାପ ଯେଭଳି ପେଢ଼ି ଭିତରେ ରହିକି ସିଦ୍ଧି କରିବା ପାଇଁ ମାନେ ସନ୍ଧି କରନ୍ତି, ଗୋଟିଏ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ସନ୍ଧି କରନ୍ତି, ସେଇଭଳି ଭାବରେ ସନ୍ଧି କର, ନଚେତ ହେଇପାରିବ ନାହିଁ।
ଭାଗବତ କହୁଛନ୍ତି କ'ଣ, କାହିଁକି ତୁମେ କାହିଁକି ଦେବତାମାନଙ୍କୁ କହୁଛନ୍ତି, ତୁମେ କାହିଁକି ତାଙ୍କ ପାଖରେ ସନ୍ଧି କରିବ, ଆବଶ୍ୟକତା କ'ଣ ଅଛି? ନା ଆବଶ୍ୟକତା ଅଛି, କ'ଣ ଆବଶ୍ୟକତା ଅଛି ଭାଗବତରେ କହୁଛନ୍ତି, ଅମୃତ ଅର୍ଥେ ଯତ୍ନ କର ଜାପାନେ ହୋଇ ବମର କହିବା ଉପଦେଶ ବିଗି ଗହନ ବନି ପସ ଭଗବାନ କହୁଛନ୍ତି ଦେବତାମାନଙ୍କୁ ଯେ ତୁମେମାନେ ଅମୃତ ଅର୍ଥ ପାଇଁ ବର୍ତ୍ତମାନ ଯତ୍ନ କର, କିଛି ପାଇବା ପାଇଁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼ିବ, ଅନେକ ସଂଘର୍ଷ କରିବାକୁ ପଡ଼ିବ, ତୁମେ ସେଥିପାଇଁ ଅମୃତକୁ ଯତ୍ନର ସହିତ ପାଇବା ପାଇଁ ହେଲେ ଶୁଣ କହିବା ମୋ ଉପଦେଶ, ମୋ ଉପଦେଶ ଶୁଣ, ଏ ଗହନ ବନରେ ଅମ୍ଳ ଔଷଧୀ ଗଛ ସବୁ ଅଛି, ତାକୁ ଆଣି କେଉଁଠି ପକ, ନିକ୍ଷେପ କର, ଭାଗବତ କହୁଛନ୍ତି କ'ଣ, ପାଷାଣେ ଛେଚି ବାହୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ ସେ ଅମ୍ଳ ଗୁଣେ ବସୁଦଧି ଜେଣେ ଲଭିବ ସର୍ବସିଦ୍ଧି ସବୁ ତମେ ଜଙ୍ଗଲକୁ ଯିବ, ଜଙ୍ଗଲରେ ମହାନ ମହାନ ଔଷଧ ଗଛମାନଙ୍କୁ ଦେଖିବ, ସେଇ ଔଷଧ ଗଛକୁ ତମେ ପଥରରେ ଛେଚିବ, ମାନେ ଚିନ୍ତା କରନ୍ତୁ ତମେ ବଡ଼ ସମୁଦ୍ର, କ୍ଷୀର ସମୁଦ୍ର, ତା ଭିତରେ ଯେତେ ଔଷଧ ବୃକ୍ଷ ଅଛି ତାକୁ ପକାହବ, ପକେଇଲା ପରେ କ'ଣ କରାଯିବ? ଭାଗବତ କହୁଛନ୍ତି କାହିଁକି ପକେଇବ, କେଉଁଥିପାଇଁ ପକେଇବ, ଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ଏହା କ ନାଗ ରଜୁ କରି ମନ୍ଥିବ ଦେବା ସୁର ଧରି ମୋହର ବୋଲେ ମହି ଜଳେ ମନ୍ଥନ କର ଜାନି ସଳେ ଗୋବିନ୍ଦ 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 ତମେ କ'ଣ କରିବ ନା ମହିଗିରିକୁ ମାନେ ସେଇ ପର୍ବତକୁ ତମେ ନେଇକି ସମୁଦ୍ରରେ ପକାଅ, ଅନନ୍ତ ବାସୁକୀଙ୍କ ପାଖକୁ ଯାଅ, ତମେ ତାଙ୍କୁ ରଜୁ କର, ଏତେ ବଡ଼ ସମୁଦ୍ରକୁ କିଏ ମନ୍ଥନ କରିବା ପାଇଁ ଦୌଡ଼ି କି ହେବ ନା ଦୌଡ଼ି ହେବ ସର୍ପ ଅନନ୍ତ ନାଗ ହେବେ ଏବଂ ହିମଗିରି ହିମାଳୟ ହେବେ, ବଡ଼ ପର୍ବତ ଅଣା ହେବ, ଇଏ ପର୍ବତ ହିଁ ହେବ ତମର କ'ଣ ନା କୁଆ ହେବ, ତାପରେ ଗୋଟେ ପକ୍ଷରେ ଦେବତାମାନେ ରହିବେ, ଆଉ ଗୋଟେ ପକ୍ଷରେ ରାକ୍ଷସମାନେ ରହିବେ, ତୁମେ ମନ୍ଥନ କରିବ, ଇଏ ମନ୍ଥନ କରିବା ପରେ ଇଏ ଉପଦେଶ ଦେଉଛନ୍ତି, ନିଜେ ସ୍ୱୟଂ ନାରାୟଣ ଦେଉଛନ୍ତି, କାହାକୁ ଦେଉଛନ୍ତି, ଦେବତାମାନଙ୍କୁ ଦେଉଛନ୍ତି, କାରଣ ଦେବତାମାନଙ୍କ ଭିତରେ ସମର୍ପଣ ଭାବ ଅଛି, ଦେବତାମାନେ ଇନ୍ଦ୍ରିୟ ବଶବର୍ତ୍ତୀ ହେଇଥିଲେ ମଧ୍ୟ ମଣିଷ,
ଯଦି ତାଙ୍କ ମନ ଭିତରେ ସମର୍ପଣ ଭାବ ଆସେ ତେବେ ବି ଭଗବାନ ସହଯୋଗ କରନ୍ତି। ଏଇ ଭବ ସମୁଦ୍ରରୁ ଉଦ୍ଧାର ପାଇବା ପାଇଁ, ଏଇ ଭବ ସମୁଦ୍ରରେ କେମିତି ଉଦ୍ଧାର ପାଇବ ଇଏ ମଣିଷ ପାଇଁ, ଇଏ ଯେଉଁ ଆମେ ଯେଉଁ ଶ୍ରବଣ କରୁଛେ ଯେ ସମୁଦ୍ର ମନ୍ଥନ ହବ, କ୍ଷୀରସିନ୍ଧୁ ମନ୍ଥନ ହବ, ଇଏ ଜୀବନର କ୍ଷୀରସିନ୍ଧୁ ମନ୍ଥନ ହେଉଛି। ଏଠି ଏଠି କ'ଣ ହେଉଛି ନା, ଏଠି ମଧ୍ୟ ଦେବତା ରାକ୍ଷସ ମାନେ ଟଣା ଓଟରା ଚାଲିଛି। ଇଏ ଟଣା ଓଟରା ଭିତରେ କ'ଣ କିଏ ସାରାଂଶ କ'ଣ ଭାବିବ, ସାରାଂଶ କେମିତି ଅମୃତ ବାହାରିବ? ତୁମେ ଜଙ୍ଗଲ ଭିତରେ ଥିବା ସେଇ ମାନେ ଭଲ ଭଲ ବୃକ୍ଷ ଔଷଧ ବୃକ୍ଷକୁ ଆଣି ପକାଅ। ଜୀବନରେ ଭଲ ଭଲ ଔଷଧ ବୃକ୍ଷ କ'ଣ ନା, ଭଲ ଭଲ କଥା ଆଣିକି ଜୀବନର ଚର୍ଯ୍ୟାରେ ଲଗାଅ। ଜୀବନରେ ଆଣିକି ଏଇ ଜୀବନ ଭିତରେ ଭଲ ଭଲ କଥାକୁ ତୁମେ ଶ୍ରବଣ କରିକି ଆଣିକି ରଖ, ଯଦ୍ୱାରା କି ଯେତେବେଳେ ରାକ୍ଷସ ଦେବତାମାନେ ମନ୍ଥନ କରିବେ। ଇଏ ଜୀବନ ଦର୍ଶନ କଥା, ଇଏ ଜୀବନର ଦର୍ଶନ କଥା କ'ଣ ନା, ରାକ୍ଷସମାନେ ଦେବତାମାନେ ଯେତେବେଳେ ମନ୍ଥନ କରିବେ, ଗୋଟେ ପଟୁ ଝିଙ୍କୁଥିବ, ଇଏ ଗୋଟେ ବଡ଼ ଝୁଙ୍କୁଥିବ, ଇଏ ଯଦି ଭଲ କଥା ଯେଉଁମାନେ ଶ୍ରବଣ କରିଥିବେ, ଔଷଧୀୟ ବୃକ୍ଷରୂପୀ ଭଲ କଥା ଶ୍ରବଣ କରିଥିବେ, ସେଠୁ କ'ଣ ଭାବିବ, ଅମୃତ ବାହାରିବ, ବିଶ୍ୱ ବାହାରିବ ସତ, କିନ୍ତୁ ଅମୃତ ନିଶ୍ଚିତ ବାହାରିବ, ଆଗ ବିଶ୍ୱ ବାହାରିବ। ଆଗ ବା କଳି ଯେଉଁମାନେ ଅଧିକ ମାନେ ଶକ୍ତିଶାଳୀ ଲୋକ ସେମାନେ ଅଧିକ ଆଗ ମାନେ ନିଜର ପ୍ରତିହାର ଜାରି କରିବେ, କିନ୍ତୁ ବାହାରିବ ଅମୃତ। ଭାଗବତ କ'ଣ କହୁଛନ୍ତି ସୁନ୍ଦର ଭାବରେ କହିଲେ, ତୁମେ ସେ ଅମୃତ ଖାଇବ, ନିରାଶ ହୋଇ ବେଦାନ ହବ। ତୁମେ ଯେତେବେଳେ ସେ ଅମୃତ ଖାଇବ ନା, ଇଏ ଜୀବନର ଅମୃତ କିଏ ସିଏ ନା, ଗୁରୁଙ୍କର କଥା ଅମୃତ ହେଉଛି ଜୀବନ ପାଇଁ, ଇଏ ଅମୃତ ସଦୃଚ ଯେତେବେଳେ ତାହା ତୁମେ ପାଇଯିବ ନା, ସେତେବେଳେ କ'ଣ ହବ, ଇଏ ରାକ୍ଷସ ମାନେ ଦାନବ ମାନେ କ'ଣ ହେବେ, ନିରାଶ ହେଇଯିବେ। ସେତେବେଳେ କ'ଣ ହବ ନା, ତୁମେ ଯେଉଁ ଇନ୍ଦ୍ରିୟମାନଙ୍କର ବଶବର୍ତ୍ତୀ ହେଇଯାଇଛ ଜୀବନ ଦର୍ଶନରେ, ଇନ୍ଦ୍ର ଆଜି ତାର ଆସନ ଛାଡ଼ି ଯାଇଛି, ସେ ଆସନ ପୁଣି କ'ଣ କରିବ, ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବସମ୍ପାଦି ଜଳଧି। ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି, ପ୍ରଥମେ ବାସୁ କି ବଦନେ ଗରଳ ଛାଡ଼ି ବବହନେ, ଯେତେବେଳେ ତୁମେ ବାସୁକି ନାଗକୁ ଧରିକି ମନ୍ଥନ କରିବ ସେତେବେଳେ କ'ଣ ହବ ତ ଜାଣିଛ ତ, ସେତେବେଳେ ଏହା ଘଟିବ, ସେତେବେଳେ ସେ ବାସୁକି ନାଗ ମାନେ ବିଷ ଗରଳ ବିଷ ବାହାର କରିବ, ସେତେବେଳେ ସେ ବିଷ ପାଇଁ ମୁଁ ତାର ଉପାୟ କହିବି। ଦେଖନ୍ତୁ କ'ଣ କ'ଣ ଘଟିବ, କ'ଣ କ'ଣ ଘଟିବ ନାହିଁ, ତା ପାଇଁ ପ୍ରଭୁଙ୍କ ପାଖରେ ଆଜି ଯେହେତୁ ଦେବତାମାନେ ଅଛନ୍ତି, ସେ ଦେବତାମାନଙ୍କୁ ମୋ ପ୍ରଭୁ ତାଙ୍କର ଉପାୟ କହିଦେଉଛନ୍ତି। ତୁମେ ନିରାଶ ହୁଅ ନା, ତୁମେ ନିରାଶରେ ମାନେ ଭାଙ୍ଗି ପଡ଼ ନା, ତୁମେ କେମିତି ନିରାଶ ନ ହେବ, ସେଥିପାଇଁ ସେ ନିରାଶ ରହିବା ପାଇଁ ପ୍ରଭୁ ସତ ପ୍ରଚେଷ୍ଟା ଜାରି ରଖୁଛନ୍ତି। ଏପଟେ କିନ୍ତୁ ଗଙ୍ଗା ନଦୀ କୂଳରେ ରାଜା ପରୀକ୍ଷିତ
ଗୁରୁଙ୍କର ଏସବୁ କଥା ଯେତେବେଳେ ଶୁଣୁଛନ୍ତି ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ଏମିତି କଥା, କାରଣ ଯାହା ଜାଣିନଥିଲେ ସେଇ କଥା ଗୁରୁ ଜଣେଇ ଦିଅନ୍ତି, ଯାହା ଅଛି ତାହା ନୁହଁ, ଯାହା ନାହିଁ ତାକୁ ଜଣାନ୍ତି, ଯାହା ବୁଡ଼ି ଯାଉଛି ତାକୁ ଜଣାନ୍ତି, ଏବଂ ଜୀବନକୁ ସୁନ୍ଦର କରି ଗଢ଼ି ତୋଳନ୍ତି। ସେଇଥିପାଇଁ ତ କୁହାହେଇଛି ନା, ଆଜି ଏଇ ରାଜା ପରୀକ୍ଷିତ ବସିଛନ୍ତି ଗୁରୁଙ୍କ ଆଗରେ, ଗୁରୁ ସବୁବେଳେ ମଙ୍ଗଳମୟ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଏଇ ମଙ୍ଗଳମୟ ଗୁରୁ କ'ଣ କରୁଛନ୍ତି ନା, ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ ତୁମେ ଶୁଣ, ତୁମେ ମୋର ଶିଷ୍ୟ ହେଇଛ, ତୁମ ମନ ଭିତରେ ସମର୍ପଣ ଭାବ ଅଛି, ଯେଉଁ ଜୀବନରେ ସମର୍ପଣ ଭାବ ଅଛି ସିଏ ଆଗେ ନବଧା ଭକ୍ତିର ପ୍ରଥମ ଭାଗ ମାନେ ଶ୍ରବଣଂ କୀର୍ତ୍ତନଂ, ସେ ହିଁ ଗୁରୁଙ୍କର କଥାକୁ ଶ୍ରବଣ କରିପାରେ, ସେ ଭାବରେ ଭାଗବତ ଶ୍ରବଣ କରିପାରେ, ସେ ଗୀତା ଶ୍ରବଣ କରିପାରେ, ସେ ସବୁକିଛି କରିପାରେ। ତାପରେ କ'ଣ କହୁଛନ୍ତି, ଏ ମନ୍ତ ଦେବ ଗଣେ କହି ତକ୍ଷଣେ ଗରୁ ଗୋବିନ୍ଦ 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 ପଦୁ ଗଣୁଛି ମକର ନିଜ ଭୁବନେ ହରିଗଲେ ଭକତ ପାରି ସଦ ଥୁଲେ ଗୋବିନ୍ଦ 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 ପଦୁ ଗଣୁଛି ମକର ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁ ରଚରଣେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକର। ପ୍ରଭୁ ନିଜେ ଗରୁଡ଼ ଉପରେ ବସିଯାଉଛନ୍ତି, ଗରୁଡ଼ ଉପରେ ବସିକି ନିଜ ଭୁବନ ଯେତେବେଳେ ଯାଉଛନ୍ତି, ସମସ୍ତେ ତାଙ୍କ ପାଦ ତଳେ, ସମସ୍ତେ ଦେବାଦିଦେବ ମହାଦେବ ଏବଂ ନିଜେ ବ୍ରହ୍ମା ଏବଂ ଇନ୍ଦ୍ର ସମସ୍ତେ ପ୍ରଣାମ କରୁଛନ୍ତି, କହିଲେ ହେ ଅଖିଳେଶ୍ୱର, ହେ ଜଗଦେଶ୍ୱର, ହେ ଜଗଦାନନ୍ଦ, ହେ ଆଦିକନ୍ଦ, ତୁମରି ଅଭୟ ଚରଣାରେ ବିନ୍ଦରେ ଆମେ ପ୍ରଣାମ କରୁଛୁ। ଏଇଥିପାଇଁ ଯେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ କର୍ତ୍ତା, ଆପଣଙ୍କ ଶରଣରେ ଯିଏ ବି ଆସିଛି ସିଏ ନିରାଶ ହେଇ ନାହିଁ, କାହିଁକି ନା ଭଗବାନ କହିଛନ୍ତି ଶରଣ ନିୟମର ପାଦେ ନଡ଼ର ବିଷୟା ବିଷାଦେ, ଇଏ ଶରଣ ଯାହାଙ୍କ ତାଙ୍କ ଶରଣକୁ ଯିଏ ଥରେ ଚାଲିଯାଇଛି ନା, ତାକୁ ଆଉ ବିଷୟା ବିଷାଦରେ ତାକୁ ଆଉ ଭୟ କରିବାକୁ ପଡ଼ିବ ନାହିଁ। ସିଏ କହୁଛନ୍ତି, ଇଏ କଥା କିଏ କହୁଛନ୍ତି, ଶୁକଦେବ କହୁଛନ୍ତି, ରାଜା ପରୀକ୍ଷିତକୁ କହୁଛନ୍ତି ସମସ୍ତେ। ତାପରେ କ'ଣ କଲେ, ଯେତେବେଳେ ବିଷ୍ଣୁ ଯେତେବେଳେ ନିଜ ଭୁବନକୁ ଚାଲିଲେ ଏଇ ଅବସ୍ଥାରେ, ସେତେବେଳେ ଦେବତାମାନେ ରହିଲେ, ଦେବତାମାନେ ଯାଇକି ପହଞ୍ଚିଗଲେ ଏକ ଚିତ୍ତରେ ଏକ ଭାବନାରେ ବଳି ଭୁବନରେ। ରାକ୍ଷସ ରାଜ ବଳି, ରାକ୍ଷସ ରାଜ ବଳିଙ୍କ ପାଖକୁ ଯାଉଛନ୍ତି। ଭାଗବତ କହୁଛନ୍ତି କାହିଁକି ବଳିଙ୍କ ପାଖକୁ ଗଲେ, କେଉଁଥିପାଇଁ ଗଲେ ନା, ଏ ସନ୍ଧି କରିବାକୁ ଗଲେ। ଭଗବାନ କହିଛନ୍ତି ଯେନତନ ପ୍ରକାରଣ ତୁମେ ସନ୍ଧି କର, ଇଏ ଭାବି ନେଉଛନ୍ତି ତାଙ୍କ ମନ ମନେ ଦେବତାମାନେ ଭାବିଲେ କେମିତି ମନ୍ଦରାଚଳକୁ ଆମେ ଆଣିବୁ, କେମିତି ବାସୁକି ନାଗକୁ ଆଣିବୁ, ଇଏ ସବୁ କଥା କେମିତି ଆମେ ସବୁ ଆଣିଲା ପରେ କାର୍ଯ୍ୟ ଆରମ୍ଭ ହେବ ନା। ଆଉ ସବୁ କାର୍ଯ୍ୟ ଆରମ୍ଭ ହେବେ, ସତ ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରିୟ ସଜ୍ଜନ, ନିଜର ବୁଦ୍ଧି ନିଜର ବିବେକ ବଳରେ ନିଜେ କିଭଳି ଏଇ ସମୁଦ୍ରକୁ ମନ୍ଥନ କରିବେ, ସେଥିପାଇଁ ସତ ପ୍ରଚେଷ୍ଟା ଜାରି ରଖିଛନ୍ତି। ରାକ୍ଷସମାନେ ଗଲେ କହିଲେ ବଳି, ରାଜା ବଳି ରାକ୍ଷସ ହେଇଥିଲେ ମଧ୍ୟ ସେ ଯେତେବେଳେ ଶୁଣିଲେ ଯେ ଏଭଳି ଏକ ଭଲ କାର୍ଯ୍ୟ ହେଉଛି, ଆମକୁ ଏଭଳି ଏତେ ଏତେ ମାନେ ଲାଭ ମିଳିବ, କହିଦେଲେ। ଭଗବାନ କହିଛନ୍ତି ତୁମେ ଯେନତନ ପ୍ରକାରେଣ ତୁମେ ତାଙ୍କୁ ଯେକୌଣସି ଲୋଭ ଦେଖାଇକି ପ୍ରଲୋଭନ ଦେଖାଇ ତୁମେ କ'ଣ ନିଜର କାର୍ଯ୍ୟକୁ ସିଦ୍ଧ କର। ନିଜର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ସବୁ କଥା କରିବାକୁ ପଡ଼ୁଛି, ମନା କରିଲେନି, ମନା ନ କରିକି ଆଜି ସୁନ୍ଦର ଭାବରେ ଆଜି ଚିନ୍ତନ କରୁଛନ୍ତି ଭାଗବତ କ'ଣ କହୁଛନ୍ତି।
ଇଏ ଯେ ମନ୍ଦର ମହିଦର ମନ୍ଥନ ଦଣ୍ଡ ଏହା କର ବାସୁକି ନାଗ ରଜୁ କରି ମନ୍ଥନ ଦେବା ସୁର ଧରି। ରାକ୍ଷସମାନେ ରାଜି ହେଇଗଲେ, ବଳି ରାଜା ରାଜି ହେଇଗଲେ। କ'ଣ ବର୍ତ୍ତମାନ କରିବେ? ବାସୁକି ନାଗଙ୍କ ପାଖରେ ଯାଇ ପୁଣି ସମସ୍ତେ ପହଞ୍ଚିଲେ। ରାକ୍ଷସ ଦେବତା ପହଞ୍ଚିଲ, କହିଲେ ଆମେ ଗୋଟେ ଏମିତି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛୁ, ସମୁଦ୍ର ମନ୍ଥନ କରୁଛୁ। ସମୁଦ୍ର ମନ୍ଥନ କଲେ ଏତେ ଲାଭ ମିଳିବ, ମାନବ ସମାଜର କଲ୍ୟାଣ ହେବ। ଏବଂ ଦେବତାମାନେ ଭାବୁଛନ୍ତି ଯେ ପ୍ରଭୁ କହିଛନ୍ତି କୌଣସି ବସ୍ତୁ ଉପରେ ତୁମେ ଲୋଭ କରିବ ନାହିଁ, କେବଳ ଅମୃତ କେମିତି ପାନ କଲେ ତୁମମାନଙ୍କୁ ରାକ୍ଷସ ହରାଇ ପାରିବେ ନାହିଁ, ତୁମେ ଅମର ହେଇଯିବ। ସେଇଥିପାଇଁ ତ ମନ ଭିତରେ ଦେବତାମାନେ ଏଇ କଥା ଭାବୁଛନ୍ତି, ରାକ୍ଷସମାନେ ଭାବୁଛନ୍ତି ଆମେ କ'ଣ ମିଳିଲେ, ଆମେ କ'ଣ ଲାଭ ମିଳିବ। ଲାଭ ଆଶାରେ ଯାଇଛନ୍ତି ମଣିଷ, ତ ପ୍ରତିଟି ମଣିଷ ଆପଣ ଭଲ ଭାବରେ ଜାଣିଥିବେ, ଲାଭ ଆଶାରେ ହିଁ ଭଗବାନଙ୍କ ପାଖକୁ ଯାଆନ୍ତି। ହଁ, ଲାଭ ଆଶାରେ ଯେଉଁମାନେ ଭଗବାନଙ୍କ ପାଖକୁ ଯାଆନ୍ତି ସେମାନେ ଅମୃତ ପାଇପାରନ୍ତି ନାହିଁ। ଅମୃତ କେଉଁମାନେ ପାଆନ୍ତି? ଯେଉଁମାନେ ଲାଭ ଆଶାରେ ଯାଆନ୍ତି ନାହିଁ। ଲାଭ କେଉଁ କିଏ ନ ଚାହେଁ? ଲାଭ ଆପଣମାନେ ଚାହାନ୍ତି, ମୁଁ ଚାହେଁ, ଆମେ ସମସ୍ତେ ଲାଭ ଚାହୁଁ। କିନ୍ତୁ ସେ ଲାଭ ଭିତରେ ଯେମିତି ମୁଁ ଭଗବାନଙ୍କର କୃପାରେ ତାକୁ ଆଗ ଗୁରୁତ୍ୱ ଦେବାକୁ ପଡ଼ିବ। ଲାଭ ରହିବା ଦରକାର, କିନ୍ତୁ ଲାଭ ଭିତରେ ସେ ସତ୍ ଲାଭଟା ରହିବା ଦରକାର। ଯେଉଁ ଲାଭ ମିଳିଲେ ଜୀବନ ମୁକ୍ତିର କାରଣ ହୋଇଯିବ, ସେହି କାରଣକୁ ଆଧାର କରି ଆଜି ଦେବତାମାନେ ରାକ୍ଷସମାନେ ଏକତ୍ରିତ ହୋଇକି ବାସୁକି ନାଗଙ୍କ ପାଖରେ ପହଞ୍ଚୁଛନ୍ତି। ବାସୁକି ନାଗ କହିଲେ ସମାଜର କଲ୍ୟାଣ ପାଇଁ ମୁଁ ପରା ଅଛି, ସମାଜର କଲ୍ୟାଣ ପାଇଁ ମୁଁ କ'ଣ ପ୍ରଭୁଙ୍କର ଆଜ୍ଞାଙ୍କୁ ମନା କରିପାରିବି? ମନା କଲେନି, ବାସୁକି ନାଗ ନିଜେ ଚାଲିଲେ। ତାପରେ ରାକ୍ଷସ ଏବଂ ଦେବତାମାନେ ଚାଲିଲେ, ଆଗକୁ ଚାଲିଲେ, ଆହୁରି ଆଗକୁ ଚାଲିଲେ। କେଉଁଠି ଚାଲିଲେ? ଏଠି କହୁଛନ୍ତି କ'ଣ କଲେ, ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି, ବଳି ନିକଟେ ଦେବେ ଯାଇ ଜୟ ଶବଦେ ଉଚ୍ଚେ ଗାଇ। ବଳି ବଳି ଦ୍ୱାରରେ ଉଚ୍ଚ ଶବ୍ଦରେ ଜୟ ଜୟକାର କରିଛନ୍ତି, ତେଣୁକରି ବଳି ମଧ୍ୟ ଆଉ ମନା କରୁନି କେଉଁଠି ଯିବା ପାଇଁ। ମହିଗିରି ମାନେ ସେଠି ହିମଗିରି, ମନ୍ଦରାଚଳ, ଇଏ ସବୁ ବଡ଼ ବଡ଼ ପର୍ବତ ଅଛି। ଇଏ ମନ୍ଦରାଚଳ ପର୍ବତ ପାଖକୁ ଗଲେ, ମନ୍ଦରାଚଳ ପର୍ବତ ପାଖରେ ଯାଇକି ପହଞ୍ଚିଗଲା ପରେ ଏ ପର୍ବତକୁ କିଏ ଟେକିକି ନେବ? ପୁଣି ଭଗବାନଙ୍କର ଶରଣରେ ପଶିଲେ, ସେଇ ଅଭୟ ଚରଣ ତଳେ ପୁଣି ଶରଣ ବସିଲେ। ଭଗବାନ କହୁଛନ୍ତି ନା, ନିଜେ ସ୍ୱୟଂ ନାରାୟଣ କହୁଛନ୍ତି। ନାରାୟଣ କ'ଣ କହିଛନ୍ତି? ନାରାୟଣ କହିଛନ୍ତି ଭକ୍ତର ମାନ ରକ୍ଷା ପାଇଁ ସେ ସବୁକିଛି କରିପାରନ୍ତି। ଏଠି ଭାବରେ ଭାଗବତରେ ଆମେ କ'ଣ କରିବା? ମନ୍ଦର ଗିରିକି ଆଣିବ, ସମୁଦ୍ର ମନ୍ଦରେ ସ୍ଥାପିବ, ବାସୁକି ନାଗ ରଜୁ କରି ଦେବ ମାନବେ ତାହା ଧରି, ଯତ୍ନେ କରିବ ମନ୍ଥନ ସୁଧା କରିବେ ସୁଖପାନ, ଯେତେ ଉପୁଜିବ ମନ୍ଥନେ ସକଳେ ମିଳି ତୋଷ ମନେ, ସମାନ ଭାଗ୍ୟେ ଭୋଗ କର ସନ୍ତୋଷ ମନେ ଦେବା ସୁର। ସମାନ ଭାଗରେ ଯେହେତୁ ନବା ଆଣିବା କରିବେ, ଭଗବାନ ବୁଝିଦେଲେ, କହିଲେ ତମେ ବ୍ୟସ୍ତ ହୁଅ ନା, ମୁଁ ଗରୁଡ଼ ବୁଝୁଛି। ଗରୁଡ଼ ତାଙ୍କ ନିଜର ପକ୍ଷୀ ଉପରେ ସେ ମନ୍ଦରଗିରିକୁ ଧାରଣ କଲେ, ମାନେ ମନ୍ଦରାଚଳକୁ ଧାରଣ କରିକି ନେଇକି ସମୁଦ୍ରରେ ପକେଇଲେ। ସମୁଦ୍ରରେ ସର୍ପମା ମାନେ ବାସୁକି ନାଗ ଗଲେ, ଦେବତା ଅସୁର ଗଲେ, ସମସ୍ତ ବର୍ତ୍ତମାନ ଛିଡ଼ା ହେବେ, ଭଲ କାର୍ଯ୍ୟ ହେବ, ବିଶ୍ୱର ମଙ୍ଗଳ ପାଇଁ ହେବ। କ'ଣ ହେବ? ଆସନ୍ତାକାଲି ସକାଳେ ଆମେ ଶ୍ରବଣ କରିବା, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ଗାଇବା, ଯାହାଙ୍କର ନାମରେ ଯାହାଙ୍କର କଥାରେ ଇଏ ପୃଥିବୀକୁ ମଧ୍ୟ ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରାଯାଉଛି, ଯାହାଙ୍କ କଥା ପାଇଁ ସେହି କଥାକୁ ଆମେ ଗାଇ ଉଠିବା, ଆନନ୍ଦରେ କହି ଉଠିବା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଗାଇ ମୁଣ୍ଡେ ବୋଳି ହରୁ ଥାରେ।